1999 ଜୁଲାଇ 26 ଗୋଟିଏ ପଟେ ଭାରତ ବିଜୟ ଉତ୍ସବ ପାଳୁଥିବା ବେଳେ ଆଉ ଗୋଟିଏ ପଟେ ଶହୀଦ ପୁଅର ବାଟକୁ ଅନାଇ ଆଜି ବି ଗୁମୁରି କାନ୍ଦୁଛି ମା। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 26 କାର୍ଗିଲକୁ ପୁରୁଛି 20 ବର୍ଷ। 60 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଶହୀଦ ହୋଇଥିଲେ ଭାରତର 527 ଯବାନ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। କୁହାଯାଏ ଆର୍ମି ଚିଫ୍ ପରଭେଜ ମୁସାରଫଙ୍କ ନିର୍ଦ୍ଦେଶରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଅଜାଣତରେ ଏହି ଯୁଦ୍ଧ ହୋଇଥିଲା, ଯାହାକୁ ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ ଆଉ ଛାତିରେ ଭରିଯାଏ କୋହ। ପୁରା ଘଟଣା ଥିଲା ଏମିତି। 1999 ମେ 3 ସ୍ଥାନୀୟ ମେଣ୍ଢାପାଳକଙ୍କ ବେଶରେ ପାକିସ୍ତାନୀଙ୍କର ଭାରତକୁ ଅନୁପ୍ରବେଶ, ଆଉ ନିଜକୁ ଲୁଚାଇବା ପାଇଁ ଆରମ୍ଭ କରିଦେଲେ ବଙ୍କର ଖୋଳା। ମେ 5 ଏନେଇ ଭାରତୀୟ ସେନାକୁ ଗୁପ୍ତ ସୂଚନା, ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ ପଠାଗଲା ଭାରତୀୟ ସ୍ଥଳସେନାର ପ୍ୟାଟ୍ରୋଲିଂ ୟୁନିଟ୍, ହେଲେ ଫେରିଲାନି ପୁରା ପ୍ୟାଟ୍ରୋଲିଂ ୟୁନିଟ୍। 5 ଭାରତୀୟ ସିପାହୀଙ୍କୁ କରାଗଲା ହତ୍ୟା। ମେ 9 ପାକିସ୍ତାନ ସେନା ଆରମ୍ଭ କରିଦେଲା ଭୀଷଣ ଗୁଳି ବର୍ଷା, ଯାହାର ପ୍ରଭାବରେ ଗୋଳା ବାରୁଦ ରଖିବା ସ୍ଥାନ ହେଲା କ୍ଷତିଗ୍ରସ୍ତ। ମେ 10 ଭାରତରେ ପ୍ରବେଶ କରିଥିବା ପାକିସ୍ତାନୀଙ୍କ ଅନୁପ୍ରବେଶ ସ୍ଥାନ ଚିହ୍ନଟ କଲା ଭାରତୀୟ ସେନା। ମେ 26 ବାୟୁସେନାକୁ ନିର୍ଦ୍ଦେଶ ମିଳିଲା ଶତ୍ରୁ ଉପରେ କରିବାକୁ ଆକ୍ରମଣ, ଆଉ ଆରମ୍ଭ ହେଲା ଅପରେସନ ସଫେଟ ସାଗ। ମିଗ 27, ମିଗ 21, ମିଗ 29 ଆକାଶମାର୍ଗରୁ ହମଲା କରିବାକୁ ଭରିଲେ ଉଡ଼ାଣ। ମେ 27 ଶତ୍ରୁର ଆକ୍ରମଣରେ ବାୟୁସେନାର ବିମାନ ଲେପନାଟ ନଚିକେତାଙ୍କୁ ବନ୍ଦୀ କରିନେଲା ପାକିସ୍ତାନ। ମେ 28 ମିଗ 17 ହେଲିକପ୍ଟରକୁ ତଳେ ପକାଇଦେଲା ଶତ୍ରୁ ରାଷ୍ଟ୍ର, ଯେଉଁଥିରେ 4 ଜଣ ଭାରତୀୟ ଯବାନ ହେଲେ ଶହୀଦ। 1 ଜୁନ୍ 1999 ପାକିସ୍ତାନ ଆରମ୍ଭ କଲା NH-1 ଉପରେ ବୋମା ବର୍ଷଣ। ଜୁଲାଇ 2 ଭାରତ ଆରମ୍ଭ କଲା କାର୍ଗିଲରେ ହମଲା। ଜୁଲାଇ 4 ଭାରତୀୟ ସୈନ୍ୟ କବ୍ଜା କଲେ ଟାଇଗର ହିଲ। ଜୁଲାଇ 11 ପାକିସ୍ତାନ ସେନା ଫେରିଲା ପଛକୁ, ବଟାଲିକ ଅକ୍ତିଆର କଲା ଭାରତୀୟ ସେନା। ଜୁଲାଇ 14 ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅପରେସନ ବିଜୟକୁ ସଫଳ ଘୋଷଣା କଲେ, ଆଉ ଅନୁପ୍ରବେଶଙ୍କ ଠାରୁ କାର୍ଗିଲ ମୁକ୍ତ ହେଲା। ଜୁଲାଇ 26 ବିଧିବଦ୍ଧ ଭାବେ କାର୍ଗିଲ ଯୁଦ୍ଧର ହେଲା ପରିସମାପ୍ତି। ମାଟିର ମା ପାଇଁ ଜୀବନ ଦେଇଥିବା ସେହି ବୀର ଶହୀଦଙ୍କୁ ମନେ ପକାଇବା ପାଇଁ ଆଜିର ଦିନଟି ବେଶ ସ୍ମରଣୀୟ। ବ୍ୟୁରୋ ରିପୋର୍ଟ, ଏଟିଆ ନ୍ୟୁଜ୍।